Nur Arab kemarin. ମୋର ନାଁ ହେଉଛି ବଳଭଦ୍ର ସୁନାନୀ, ପ୍ରଧାନ ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟ ଲୋନାହାଣ୍ଡି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ପୁରା ବିଶ୍ୱରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ତ ଏଇ ଏଡ୍ସ ରୋଗଟି ବର୍ତ୍ତମାନ ବିଶ୍ୱରେ ଭୟାବହ ରୂପ ଧାରଣ କରିଛି। ଏହି ଏଡ୍ସ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ତରରେ ସାରା ବିଶ୍ୱରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ, ଯେପରିକି ନାଟକ ହେଉ, ସଙ୍ଗୀତ ହେଉ, ରଚନା ହେଉ, ଡିବେଟ୍ ହେଉ, ପେଣ୍ଟିଂ ହେଉ, ଏହି କ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗୁଡ଼ିକ କରି ସମାଜକୁ ଗୋଟିଏ ବାର୍ତ୍ତା ଦିଆଯାଉଛି କି କିପରି ଏହି ଏଡ୍ସ ରୋଗର ନିୟନ୍ତ୍ରଣ ହୋଇପାରିବ। ଆପଣ ଆପଣଙ୍କର ସ୍କୁଲରେ ପିଲାମାନଙ୍କୁ କି ପ୍ରକାର ଆପଣ ସଚେତନ କରୁଛନ୍ତି? ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆଜି ଆମର ବିଦ୍ୟାଳୟରେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅଛି ଏବଂ କୁଇଜ୍ କମ୍ପିଟିସନ୍ ମଧ୍ୟ ଅଛି। ସେହି ହିସାବରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିବସରେ ସାମିଲ କରି ତାଙ୍କୁ ଆମେ ସଚେତନ କରାଇବୁ।